ନାରୀର ସୌନ୍ଦର୍ଯ୍ୟରେ ତାର କେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କୁହାଯାଏ ଜଣେ ନାରୀ ପାଇଁ ତାର କେଶ ହେଉଛି ତାର ପ୍ରାକୃତିକ ମୁକୁଟ। ଆମ ଓଡ଼ିଆ ସାହିତ୍ୟ ଓ ପରମ୍ପରାରେ ମଧ୍ୟ ନାରୀର ଲମ୍ବା ଏବଂ କଳା କେଶକୁ ନେଇ ଅନେକ ବର୍ଣ୍ଣନା କରାଯାଇଛି। ସୁନ୍ଦର, ଘନ ଏବଂ ଲମ୍ବା କେଶ ନାରୀର ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିଥାଏ। କେଶର ଶୈଳୀ ଜଣେ ନାରୀର ରୂପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦେଇପାରେ। ଭାରତୀୟ ସଂସ୍କୃତିରେ କେଶକୁ ନାରୀର ଶାଳୀନତା ଓ ସମ୍ମାନ ସହ ଯୋଡ଼ାଯାଏ। ପୁରାଣ ହେଉ କିମ୍ବା କାବ୍ୟ, ନାରୀର ସୁନୀଳ, କୁନ୍ତଳ ବା ମେଘାବୃତ କେଶପାଶକୁ ନେଇ କବିମାନେ ଅନେକ କବିତା ରଚନା କରିଛନ୍ତି। ଯେତେବେଳେ ଜଣେ ନାରୀର କେଶ ସୁସ୍ଥ ଓ ଚମକଦାର ଦେଖାଯାଏ, ତାହା ନାରୀମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଥାଏ। ନାରୀର କେଶ କେବଳ ଶରୀରର ଏକ ଅଂଶ ନୁହେଁ, ବରଂ ଏହା ତାର ଭାବନା ଏବଂ ଶୈଳୀର ଏକ ପ୍ରତିଫଳନ। ତେଣୁ ଏହାକୁ ସଠିକ୍ ଯତ୍ନ ନେବା ଏବଂ ଏହାକୁ ଶ୍ରଦ୍ଧା କରିବା ପ୍ରତିଟି ନାରୀର ଗୁଣ।